ଆଜ୍ଞା ଡାକ୍ତର ବାବୁ ନମସ୍କାର। ନମସ୍କାର ନମସ୍କାର। ତମର କ'ଣ ହେଇଛି? ଆଜ୍ଞା ଡାକ୍ତର ବାବୁ କ'ଣ କହିବି, ମୋତେ ଭୋକ ଲାଗୁଛି ହେଲେ ଖାଇ ହେଉନି, ନିଦ ମାଡ଼ୁଛି ହେଲେ ଶୋଇ ହେଉନି। ଆଉ କ'ଣ ହେଉଛି ନା ସେତିକି? ହଁ, ଶୋଷ କରୁଛି ହେଲେ ପାଣି ଜମା ପିଇବା ପାଇଁ ଇଚ୍ଛା ହେଉନି। ପାଣି ପିଇବାକୁ ଜମା ଇଚ୍ଛା ହେଉନି? ତମ ଲକ୍ଷଣ ଜଣାପଡ଼ୁଛି। ମଦ ଫଦ ପିଏ କି? ତମ ଆଖି ପୁରା କଳା ପଡ଼ିଗଲାଣି। ହଁ ଡାକ୍ତର ବାବୁ, ମଦ ଫଦ ଟିକେ ପିଇଦିଏ ଆଉ। ଦେଖ ଆଳୁ, ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ମଦ ପିଇବା ଛାଡ଼ିଦିଅ, ତମ ଦେହ ପୁରା ଠିକ୍ ହେଇଯିବ। ମଦ ପିଇବା ଛାଡ଼ିଦେବି? ସାର୍ ମୋତେ ଗୋଟେ କଥା କୁହନ୍ତୁ, ବାଦାମ ଖାଇଲେ କ'ଣ ଦେହ ଖରାପ ହେବ? ନାଇଁ। ତାହେଲେ ଫଳ ଖାଇଲେ କ'ଣ ଦେହ ଖରାପ ହେବ? ନାଇଁ। ତାହେଲେ ଗୁଡ଼ ଖାଇଲେ କ'ଣ ଦେହ ଖରାପ ହେବ? ନାଇଁ। ତାହେଲେ ପାଣି ପିଇଲେ କ'ଣ ଦେହ ଖରାପ ହେବ? ନାଇଁ, ପାଣି ପିଇଲେ କାହିଁ ଦେହ ଖରାପ ହେବ? ଆଉ ତାହେଲେ ମଦ ପିଇଲେ ଦେହ କେମିତି ଖରାପ ହେବ? ମଦରେ ପରା ଫଳ, ଗୁଡ଼, ବାଦାମ, ପାଣି ଏଇସବୁ ମିଶୁଛି। ଆରେ ବା, ତମେ ତ ବଢ଼ିଆ ଉଦାହରଣ ଦେଉଛ। ମୁଁ ତୁମକୁ ଏବେ ଗୋଟେ ବଢ଼ିଆ ଉଦାହରଣ ଦେବି। ମନେକର ତମେ ଛାତ ତଳେ ଠିଆ ହେଇଛ, ମୁଁ ଛାତ ଉପରେ ଅଛି। ମୁଁ ଛାତ ଉପରୁ ମୁଠାଏ ସିମେଣ୍ଟ ତୁମକୁ ଫୋପାଡ଼ିବି, ତୁମକୁ କ'ଣ କାଟିବ? ମୁଠାଏ ସିମେଣ୍ଟ କ'ଣ ହେବ, ବାଟରେ ଉଡ଼ିଯିବ, ମୋ ଦେହ ତ ଲାଗିବନି ଆଉ। ଆଉ ମୁଠାଇ ଶୁଖିଲା ବାଲି ଫୋପାଡ଼ିବି, ତୁମକୁ କାଟିବ ନା ତୁମର କିଛି ହେବ? ନା, ମୁଠାଏ ବାଲିରେ କିଛି ହେବନି। ଆଉ ବୋତଲରେ ପାଣି ଫୋପାଡ଼ିବି, ତୁମର କ'ଣ ହେବ? ମୋର କିଛି ହେବନି। ବାସ୍, ମୁଠାଏ ସିମେଣ୍ଟ, ମୁଠାଏ ବାଲି ଆଉ ପାଣି ମିଶାଇକିରି ତାକୁ ଗୋଡ଼େଇ ଗୋଲ ଗୋଲ କରିକିରି ଶୁଖେଇକିରି ଏ ଛାତ ଉପରୁ ତୁମକୁ ଫୋପାଡ଼ିଲେ ତୁମର କ'ଣ ହେବ? ଆଜ୍ଞା, ମୁଣ୍ଡ ଫୁଣ୍ଡେ ବାଜିଲେ ମୁଣ୍ଡ ଫାଟି ଢୋ ହେଇଯିବ। ହଁ, ଏବେ ବୁଝିଲ ମୋ କହିବାର କାରଣ? ହଁ ହଁ ଆଜ୍ଞା, ବୁଝିଗଲି। ଆଜିଠୁ ମଦ ପିଇବା ଛାଡ଼ିଦେବି ଆଉ। କିଛି ଦିନ ପରେ। ଡାକ୍ତର ବାବୁ ଆଜ୍ଞା ନମସ୍କାର। ଆରେ ବା ଆଳୁ, ତମେ ପୁରା ସୁସ୍ଥ ହେଇଯାଇଛ, ପୁରା ଠିକ୍ ଠାକ୍ ଲାଗୁଛ। କ'ଣ ମଦ ଫଦ ପିଇବା ଛାଡ଼ି ଦେଇଛ ନା କ'ଣ? ହଁ ଆଜ୍ଞା ଡାକ୍ତର ବାବୁ, ଆପଣ କହିଲେ ସେଥିପାଇଁ ମୁଁ ପୁରା ଛାଡ଼ିଦେଲି ମଦ ପିଇବା। ହଁ, ଯଦି କିଏ ଅତି ବାଧ୍ୟ କରୁଛି ତାହେଲେ ଟିକେ ପିଇ ଦେଉଛି ଆଉ। ଆରେ ବା, ବହୁତ ବଢ଼ିଆ କଥା। ତମ ସାଙ୍ଗରେ ଇଏ କିଏ? ଗଲାଥର ତ ଆସିନଥିଲି। ମୁଁ ପୁରା ଆଙ୍କୁ ସାଙ୍ଗରେ ରଖିଛି ମୋତେ ଅତି ବାଧ୍ୟ କରିବା ପାଇଁ। ମାସିକ ଦରମା ପରା 8,500 ଟଙ୍କା ଦେଉଛି। No, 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 no.